ଜୟ ଜଗନ୍ନାଥ। ଶହ ଶହ ବର୍ଷରୁ ଅଦ୍ୟାବଧି ଜଗନ୍ନାଥଙ୍କ ସମ୍ବନ୍ଧରେ ଆଲୋଚନା ହୋଇଛି। ତାହା ସିନ୍ଧୁ ମଧ୍ୟରେ ବିନ୍ଦୁଏ ସମ। କାରଣ ଅନନ୍ତ ଅବ୍ୟକ୍ତଙ୍କୁ କିଏ ବା ବର୍ଣ୍ଣନା କରିପାରିବ, ରୂପରେଖ ଦେଇପାରିବ? ତଥାପି ଅବର୍ଣ୍ଣନୀୟଙ୍କୁ ଯୁଗ ପରେ ଯୁଗ ବର୍ଣ୍ଣନା କରି କରି ଆସିଛି ମଣିଷ। ଶ୍ରୀ ଜଗନ୍ନାଥଙ୍କ ରୂପ, ଆକୃତି, ସେବା, ନିଯୋଗ ସବୁକିଛି ରହସ୍ୟମୟ। ସେହି ରହସ୍ୟକୁ ଉନ୍ମୋଚନ କରିବା ମାନବ ପକ୍ଷେ ଅସମ୍ଭବ। ଯିଏ ଯେଉଁପରି ଭାବେ ବର୍ଣ୍ଣନା କରୁଛନ୍ତି, ତାହା ହେଉଛି ଏକ ଏକ ଜଗନ୍ନାଥ ତତ୍ତ୍ୱ। ସେଥିମଧ୍ୟରୁ ଗୋଟିଏ ତତ୍ତ୍ୱ ହେଉଛି ମହାପ୍ରଭୁଙ୍କ ମାନବୀୟ ଲୀଳା, ଯାହାର ଏକ ଅଂଶ ହେଉଛି ରଥଯାତ୍ରା। ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ସ୍ନାନ କରନ୍ତି। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ନ୍ତି। ଅବସର ଘରେ ରହି ଔଷଧ ଖାଇ ଚିକିତ୍ସିତ ହୋଇ ସୁସ୍ଥ ହୁଅନ୍ତି। ନବଯୌବନ ଦର୍ଶନ ଦିଅନ୍ତି ଓ ଭାଇ ଭଉଣୀଙ୍କ ସହିତ ମାଉସୀ ମାଙ୍କୁ ଭେଟି ଆସିବାକୁ ବଡ଼ଦାଣ୍ଡକୁ ବାହାରି ଯାଆନ୍ତି, ଯେଉଁଠି ଲକ୍ଷାଧିକ ଭକ୍ତ ତାଙ୍କର ମାନବୀୟ ଲୀଳାରେ ଅଭିଭୂତ ହୋଇପଡ଼ନ୍ତି। ଦଳିତ, ପତିତ, ଜାତି ଅଜାତି ସମସ୍ତଙ୍କୁ ଦର୍ଶନ ଦେବାକୁ ପ୍ରଭୁଙ୍କର ଏହି ଲୀଳା। ରାଜକୀୟ ଢଙ୍ଗରେ ରଥ ଚଢ଼ି ଗଲାବେଳେ ଧନୀ ଦରିଦ୍ର, ଜାତି ଅଜାତି ଓ ବଡ଼ ଛୋଟ ଭେଦଭାବ ମଣିଷଠାରେ ନଥାଏ। ସର୍ବେ ଏକାକାର ହୋଇଯାଆନ୍ତି କିଛି କ୍ଷଣ ପାଇଁ। କେବଳ ମହାପ୍ରଭୁ ଆଉ ଭକ୍ତ, ଏହି ଦୁଇ ଚରିତ୍ର ହିଁ ଦୃଶ୍ୟ ହୁଏ। ଚେତନାଗତ ବିଶ୍ୱାସ ଓ ପ୍ରତ୍ୟୟ, ଅନେକ ଅନୁଭୂତି ଓ ଅନୁଭବକୁ ନେଇ କେଉଁଠି ସୂକ୍ଷ୍ମ ରୂପରେ ପରମାତ୍ମା ପରମେଶ୍ୱରଙ୍କ ସହିତ ଯୋଡ଼ି ହୋଇ ଯାଆନ୍ତି ଜୀବତ, କେଉଁଠି ଜୀବନ୍ତ ମାନବ ପରି ହୃଦୟର ଦୁଃଖ ଶୋକ କଥା କହି ଆଖିରୁ ଦୁଇ ଟୋପା ଲୁହ ଝରାଇ ନିଜକୁ ହାଲକା କରେ ଭକ୍ତ। ଠିକ୍ ଯେମିତି ବନ୍ଧୁ ସଖା ସହୋଦର ଆଗେ ମନ କଥା କହି ଆତ୍ମତୃପ୍ତି ମିଳିଯାଏ। ଏହା ହିଁ ଜଗନ୍ନାଥ ତତ୍ତ୍ୱର ବ୍ୟକ୍ତ ଓ ଅବ୍ୟକ୍ତ ଭାବର ସମ୍ମିଶ୍ରଣ। ଆଜି ଏହି ପବିତ୍ର ରଥଯାତ୍ରା ଅବସରରେ ପ୍ରାର୍ଥନା କରେ କି କାଳଚକ୍ରକୁ ନିୟନ୍ତ୍ରଣ କରୁଥିବା ସେହି କାଳିଆ ଠାକୁର ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଭାବନା ଦିଅନ୍ତୁ। ସବୁରି ହୃଦୟରେ ସେହି ବ୍ରହ୍ମତତ୍ତ୍ୱର ଜାଗୃତି ଘଟୁ। ସକଳ ଘଟେ ନାରାୟଣ, ଅନାଦି ପରମ କାରଣ। ଏହି ତତ୍ତ୍ୱକୁ ମଣିଷ ହୃଦୟ ଭିତରେ ଅନୁଭବ କରୁ। ହରି ଓମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।